ଦୀପାବଳି ପୂର୍ବରୁ 150 ଟପିବ ପିଆଜ, ଜାଣନ୍ତୁ ଆପଣଙ୍କ ସହରରେ କେତେ? ଗୋଟିଏ ସପ୍ତାହ ମଧ୍ୟରେ ଦେଶରେ ଦୁଇ ଦୁଇ ଥର ବଢ଼ିଲାଣି ପିଆଜ ଦର। ଗତ କିଛି ଦିନ ମଧ୍ୟରେ ପିଆଜ ଦରର 50% ବୃଦ୍ଧି ଘଟିଛି। ବର୍ତ୍ତମାନ ଦେଶରେ କେତେକ ସ୍ଥାନରେ ପିଆଜ ଦର 100 ଟଙ୍କା 80 ଟଙ୍କା ଥିବା ବେଳେ କେଉଁଠି 60-70 ଟଙ୍କା ରହିଛି। ସୂଚନାନୁଯାୟୀ, ଦିଲ୍ଲୀରେ ପୂର୍ବରୁ ପିଆଜ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ପିଆଜର ଖୁଚୁରା ମୂଲ୍ୟ 150 ଟଙ୍କା ଅତିକ୍ରମ କରିପାରେ ବୋଲି ଅନୁମାନ କରାଯାଉଛି। ରାଜଧାନୀ ଦିଲ୍ଲୀରେ ପିଆଜ ଦର 68 ଟଙ୍କା ଛୁଇଁଛି। ଦିଲ୍ଲୀ ଏନସିଆର ଇଲାକାରେ ପିଆଜ ଦର 100 ପାର କରିଛି। କାନପୁର, ଲକ୍ଷ୍ନୌ, ଆଗ୍ରା, ଗୋରଖପୁର, ବାରାଣସୀ ଓ ସୀତାପୁରରେ ଶନିବାର ସୁଦ୍ଧା ପିଆଜ ଦର 70 ଟପିଛି। ପଞ୍ଜାବରେ 70, କେରଳରେ 60, ମେଘାଳୟରେ 60 ଥିଲାବେଳେ ରାଜସ୍ଥାନରେ ସର୍ବନିମ୍ନ ଦର 31 ରହିଛି।